ଆମ ସହିତ ଆଜି ଅଛନ୍ତି ଡକ୍ଟର ସମ୍ରାଟ କର। ଡକ୍ଟର କର ଜଣେ ଜଣାଶୁଣା ମାନସିକ ରୋଗ ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର କର। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏ ଯେଉଁ ମାନସିକ ରୋଗ କହିଲେ ଆମେ କ'ଣ ବୁଝିବା? କେଉଁ ଲୋକକୁ ଆମେ ଜାଣିବା, କ'ଣ କ'ଣ ଲକ୍ଷଣ ପ୍ରକାଶ ପାଇଲେ ଆମେ ଜାଣିବା ସମ୍ପୃକ୍ତ ଲୋକଟି ଜଣେ ମାନସିକ ରୋଗୀ? ମାନସିକ ରୋଗ ତ ଗୋଟେ ପ୍ରକାର ନାହିଁ, ବିଭିନ୍ନ ପ୍ରକାର ରୋଗ ଅଛି। ତ ନିର୍ଭର କରୁଛି କେଉଁ ପ୍ରକାର ରୋଗ ଅଛି, ଲକ୍ଷଣ ବି ସେମିତି ବିଭିନ୍ନ ବିଭିନ୍ନ ପ୍ରକାର। ଜଣକୁ ଡିପ୍ରେସନ୍ ହେଇଛି ବା ମାନସିକ ବିଷାଦ ହେଇଛି, ତାହେଲେ କ'ଣ ହେବ? ତା ମନ ଦୁଃଖ ରହିବ, ତାକୁ କିଛି କାମ କରିବାକୁ ଇଚ୍ଛା ହେବନି କି ଅଳ୍ପ କାମ କଲେ ହାଲିଆ ଲାଗିବ, ତାକୁ ଲାଗିବ ବଞ୍ଚିକି ରହି ଲାଭ ନାହିଁ, ମୋ ଜୀବନ ନଷ୍ଟ ହେଇଗଲା, ମରିଯିବା ଭଲ, ସୁଇସାଇଡ଼ କରିବାକୁ ଇଚ୍ଛା ହେବ। ତେଣୁ ଏଇଟା ଜାଣିବା ମାନସିକ ବିଷାଦଗ୍ରସ୍ତ ଅଛି। ଜଣଙ୍କୁ ଧର ମାନିଆ ହେଇଛି, ଠିକ୍ ତାର ଓଲଟାଟା, ମନ ପୁରା ଏକଦମ ବହୁତ ଖୁସି ରହିବ, ସେ ପୁରା ଖୁସି ରହିଲା ଯେମିତି ମାନେ ତା ପାଖରେ ଥିବ ଟଙ୍କାଟେ, ସେ କହିବ ମୁଁ ଏକାଥରେ 1000 ଟଙ୍କା ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବି। ଛୋଟିଆ ଲୋକ ହେଇଥିବ, କହିବ ମୁଁ ଏମ୍ଏଲ୍ଏରେ ଛିଡ଼ା ହେବି, ଏମ୍ପିରେ ଛିଡ଼ା ହେବି। ମାନିଆ ହେଲେ ତ ଆପଣ ଜାଣିପାରିବେ ପୁରା ଖୁସି ଅଛି। ମାନେ କିଛି ଲୋକଟି ନର୍ମାଲ ପ୍ୟାଣ୍ଟ ସାର୍ଟ ପିନ୍ଧେ, ହଠାତ୍ ଗୋଟେ ଝିକମିକ୍ ସାର୍ଟ ପିନ୍ଧୁଛି, ହିରୋ ଭଳିଆ ରହିବାକୁ ଚାହୁଁଛି, ଅସ୍ଥିର ହେଉଛି, ବଡ଼ ବଡ଼ କଥା କହିବ, ମାନେ ଅସ୍ଥିର ରହିବ। ଆଉ ମାନେ ସେ ମାନିବନି, ମିଛରେ ତା ଆତ୍ମବିଶ୍ୱାସ ବା କନଫିଡେନ୍ସ ବହୁତ ବଢ଼ିଯିବ, ନିଦ ବି ହେବ ନାହିଁ, ସେକ୍ସୁଆଲ ଇଣ୍ଟରେଷ୍ଟ ବି ବଢ଼ିଯାଇପାରେ। ସେଇଟା ହେଉଛି ମାନିଆ। ତାପରେ ସିଜୋଫ୍ରେନିଆ ବୋଲି ଆମେ କେମିତି ଜାଣିବା? ତାର ବହୁତ ସନ୍ଦେହ ହେବ, ତାକୁ ଲାଗିବ କି ଗୋଟେ ବାଡ଼ି ଦେବ, ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି, ବିଷ ଦେଇଦେବେ, କି ଗୋଟେ କେହି ନାହାନ୍ତି, ତାକୁ ଲାଗିବ ଯେମିତି କାନ ପାଖରେ କିଏ ଗୋଟେ କଥା କହୁଛି, ଶୂନ୍ୟବାଣୀ ହେଉଛି, ତାକୁ ଆଖପାଖରେ କେହି ନାହାନ୍ତି, ତାକୁ ଦେଖାଯାଉଥିବ କ'ଣ ଗୋଟେ ଦେଖାଯାଉଛି ମୋତେ। ମାନେ ଏମିତି ସନ୍ଦେହ ବି ଜଣେ ଜଣେ କରନ୍ତି। ସ୍ୱାମୀ ସ୍ତ୍ରୀର ଚରିତ୍ର ଉପରେ ସନ୍ଦେହ କରିବ, ନହେଲେ ସ୍ତ୍ରୀ ସ୍ୱାମୀର ଚରିତ୍ର ଉପରେ ବି ସନ୍ଦେହ କରିବ। ଲୋକ ତାଲା ପକେଇକି ବି ପଳାନ୍ତି ଘରେ। ତାହେଲେ ଆମେ ଜାଣିବା ଏଇଟା ଗୋଟେ ସିଜୋଫ୍ରେନିଆ ରୋଗ ଲକ୍ଷଣ। ଦେଖୁଥିବେ ରାସ୍ତାରେ ଯେଉଁମାନେ ବୁଲନ୍ତି, 5ଟା 4 5ଟା ପ୍ୟାଣ୍ଟ ସାର୍ଟ ପିନ୍ଧି, ବାଳ ଏମିତି ହେଇଥିବ, ମାନେ ଅସନା ମସନା, ନିଜ କେୟାର ବି ଠିକ୍ସେ ନେଇପାରୁନଥିବେ, ଏଇଟା ହେଉଛି ସିଜୋଫ୍ରେନିଆ ରୋଗ। ଆଜ୍ଞା, ମାନସିକ ରୋଗର ଯେତେ ପ୍ରକାର ଭେଦ ସମ୍ପର୍କରେ ଟିକେ ଜାଣିବା। ଆପଣ ସିଜୋଫ୍ରେନିଆର କଥା କହିଲେ, ଏଇଭଳି ଆଉ କ'ଣ କ'ଣ ସବୁ ପ୍ରକାର ରହିଛି? ଦେଖନ୍ତୁ, କେତେଟା ମାନସିକ ରୋଗ ଯେଉଁମାନେ ଜାଣିପାରନ୍ତି ତାକୁ କହନ୍ତି ବା ଇନସାଇଟ୍ ଅଛି, ଆଉ କେତେଟା ନାହିଁ। ସିଜୋଫ୍ରେନିଆ ରୋଗ ଲୋକ ଜାଣିପାରେନି ତାର ରୋଗ ଅଛି ନା ନାହିଁ, କିନ୍ତୁ ଜଣକୁ ଆଞ୍ଜାଇଟି ରୋଗ, ତାକୁ ଅହେତୁକ ଗୋଟେ ଭୟ ଭୟ ଆସୁଛି, ବିନା କାରଣରେ ଭୟ ଲାଗୁଛି, ଛାନିଆ ଲାଗୁଛି, ତାକୁ ବେଳେବେଳେ ପ୍ୟାନିକ୍ ଆଟାକ୍ ବି ହେଇପାରେ, ଛାତି ଧଡ଼ଧଡ଼ ହେବ, ଝାଳ ବାହାରିଯିବ, ମରିଗଲା ଭଳିଆ ଲାଗିବ, ଭାବିବ ମୁଁ ଏ ଜାଗା ଛାଡ଼ିକି ପଳାନ୍ତି କି, ଯେମିତି ତାକୁ କହନ୍ତି ଆଞ୍ଜାଇଟି ଡିଜଅର୍ଡ଼ର, ପ୍ୟାନିକ୍ ଆଟାକ୍। ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ବା ପରିସ୍ଥିତି ବା ଗୋଟେ ସ୍ଥାନ ପ୍ରତି ଗୋଟେ ଅହେତୁକ ଭୟ ଆସିବ, ତାକୁ କହନ୍ତି ଫୋବିଆ। ଯେମିତି କେତେ ଜଣ ହାଇଟ୍କୁ ଗଲେ ବି ଭୟ ଲାଗେ, ତାକୁ ଆକ୍ରୋଫୋବିଆ କହନ୍ତି। ଅନ୍ଧାରକୁ ଭୟ ଲାଗେ, କାହାକୁ ଲିଫ୍ଟରେ ଯିବାକୁ ଭୟ ଲାଗେ। ଜଣେ ଜଣେ କ'ଣ କରନ୍ତି, ଘରୁ ଏକା ଯିବାକୁ ବି ଭୟ କରନ୍ତି, ବାହାରକୁ କୁଆଡ଼େ ଯିବେନି, ଯଦି ଯିବେ ସାଙ୍ଗରେ କିଏ ଜଣେ ଯିବ, ତାକୁ ଆମେ ଆଗାରୋଫୋବିଆ କହୁ। ଭଲ କଥା ହେଉଥିବେ, 4 5 ଜଣ ସାଙ୍ଗ ଅଛନ୍ତି, ଭଲରେ କଥା ହେଇପାରିବେ, ହଠାତ୍ ତାକୁ ଆମେ କହିବା ଷ୍ଟେଜ୍ ଉପରେ ଯାଇ କିଛି ଗୋଟେ କହିଲୁ, ତାକୁ ଭୟ ଲାଗିବ, ସେଇଟାକୁ ବି ଗୋଟେ ଷ୍ଟେଜ୍ ଫୋବିଆ ବି ତାକୁ କହନ୍ତି। ଆଉ ଜଣେ ଜଣେ ଆସି ଭାରି କମ୍ପ୍ଲେନ୍ କରନ୍ତି, ତାଙ୍କ ବସି ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ, ଦିନ ରାତି ବସି ହାତ ଧୋଉଥିବେ, ତାକୁ 24 ଘଣ୍ଟାରୁ ତାଙ୍କ 10 ଘଣ୍ଟା 12 ଘଣ୍ଟା ଧୁଆ ଧୁଇରେ ଯାଉଥିବ, ତାକୁ କହନ୍ତି ସୂଚୀବାହୀ ରୋଗ। ଆଚ୍ଛା, ଏଇସବୁ ଲୋକ ତ ଏସବୁ ରୋଗ ଦେଖାଯାଏ, କିନ୍ତୁ ପିଲାମାନଙ୍କର ବି ଅଛି। ଯଦି ପିଲା ଅତି ଦୁଷ୍ଟ ହେବା, ବଦମାସି କରିବା, ହଇରାଣ କରିବା, ସ୍କୁଲ ନ ଯିବା, ଅସ୍ଥିର ହେଇକିନା ଗୋଟେ ଜାଗାରେ ନ ବସିକି ଅସ୍ଥିର ହେବା, ତାକୁ ADHD କହନ୍ତି। ତେଣୁ କିମ୍ବା ବିଛଣାରେ ବି କେତେଜଣ ବଡ଼ ହେଲା ପରେ ବି ପରିସ୍ରା କରିଦେଉଛନ୍ତି, ସିଏ ବି ଗୋଟେ ଗୋଟେ ମାନସିକ ସମସ୍ୟା। ସାର୍, ଆପଣ ପିଲାମାନଙ୍କ ସମ୍ପର୍କରେ କହିଲେ, ବୟସ୍କମାନଙ୍କ ସମ୍ପର୍କରେ ଟିକେ ଅଧିକ ସୂଚନା ଆମକୁ ଦିଅନ୍ତୁ ଯେ ବୟସ୍କମାନେ କିଭଳି ଭାବେ ମାନସିକ ରୋଗଗ୍ରସ୍ତ ହୋଇଥାନ୍ତି। ଯେଉଁ ରୋଗ ଆଡଲ୍ଟମାନଙ୍କୁ ହେବ, ତାକୁ ସେଇ ସବୁ ସମସ୍ୟା ମାନସିକ ରୋଗ ବୟସ୍କମାନଙ୍କୁ ବି ହେଇପାରିବ। କିନ୍ତୁ ବୟସ୍କମାନଙ୍କୁ ଆଉ ଗୋଟେ ଜିନିଷ, ଏ ମେମୋରି ଭାରି ଫେଲ୍ କରେ। କହିବେ କେଉଁଠି ଗୋଟେ ଚାବି ରଖିଦେଲି, ପଇସା ରଖିଦେଲି, ମନେ ପଡ଼ିବନି, ତାକୁ ଡିମେନ୍ସିଆ ବୋଲି କହନ୍ତି, ଭୁଲି ଯାଆନ୍ତି, ସେ ବି ଗୋଟେ ମାନସିକ ସମସ୍ୟା। ତା ଛଡ଼ା ନିଦ ନ ହେବା, ସେକ୍ସୁଆଲ ପ୍ରୋବ୍ଲେମ୍, ଇଏ ସବୁ ବି ଗୋଟେ ଗୋଟେ ମାନସିକ ସମସ୍ୟା, ଏସବୁ ମାନସିକ ରୋଗର ଲକ୍ଷଣ। ଏବେ ଦର୍ଶକ ବନ୍ଧୁ, ମୁଁ ଏତିକି କହିବି କି ଯଦି ଆପଣଙ୍କ ଆଖପାଖରେ କିଏ ବି ଏମିତି ମାନସିକ ରୋଗୀ ଅଛନ୍ତି, ତାଙ୍କୁ ଅଟହାସ୍ୟ କରନ୍ତୁ ନାହିଁ, ତାଙ୍କର କଷ୍ଟ ଏବଂ ତାଙ୍କର ଅସୁବିଧା ବୁଝନ୍ତୁ, ନିରାକରଣ ପାଇଁ ଚେଷ୍ଟା କରନ୍ତୁ। ଏବଂ ଆପଣ ଡକ୍ଟର କରଙ୍କ ସହିତ ଯଦି ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିପି ରଖନ୍ତୁ ତାଙ୍କ ଠିକଣା। ଡାକ୍ତର ସମ୍ରାଟ କର ଓଡ଼ିଶାର ଜଣେ ବରିଷ୍ଠ ମାନସିକ ରୋଗ ବିଶେଷଜ୍ଞ। ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ଅନେକ ମାନସିକ ରୋଗୀଙ୍କୁ ଏକ ନୂତନ ଜୀବନ ଦେଇଛି। ତାଙ୍କ ସହିତ ଯୋଗାଯୋଗ କରନ୍ତୁ the brain clinic, Purighat road, ଉପର ତେଲେଙ୍ଗା ବଜାର, କଟକ